ଦେଖନ୍ତୁ, ଇଏ ଯେଉଁ ପ୍ରତିଷ୍ଠାନ ଅଛି ପିଲାମାନଙ୍କୁ ଭବିଷ୍ୟତର ସୁନାଗରିକ କରିବା ପାଇଁ ଏକ ଚେଷ୍ଟା, ଇଏ ନିଶ୍ଚିତ ସ୍ୱାଗତଯୋଗ୍ୟ। ନାଲ୍କୋ ଗୋଟେ ରେସ୍ପନ୍ସିବୁଲ୍ କର୍ପୋରେଟ୍ ହିସାବରେ ଆଗଭର ହୋଇ ଆସିଛି। ଏଇଭଳିଆ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନକୁ ଯଦି ଆମେ କିଛି ସାହାଯ୍ୟ କରିପାରିବୁ, ଯେଉଁଟାକି ଆମ ଦେଶର ବା ଆମ ରାଜ୍ୟର ପିଲାମାନଙ୍କୁ ଗଢ଼ିବାରେ ସହାୟକ ହେବ, ସେଥିପାଇଁ ଆମେ ଗର୍ବିତ ଅନୁଭବ କରିବୁ। ଇଏ ଯେଉଁ ଏନ୍ଭିରୋନମେଣ୍ଟ, ଇଏ ଯେଉଁ ପରିସ୍ଥିତି, ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଗୋଟେ ପବ୍ଲିକ୍ ସ୍କୁଲରେ ବି ମିଳିବା କଷ୍ଟକର, ଏବଂ ପିଲାମାନେ ରହିବା ଖାଇବା ସବୁ ଏଠି ପଢ଼ିକିରି ଯେଉଁ ଭଲ ମଣିଷ ହେବା ପାଇଁ ଚେଷ୍ଟନ୍ତି, ସେପାଇଁ ଆମେ ଆଗେଇ ଆସିଛୁ। ଯାହା କିଛି ଗୋଟେ କର୍ପୋରେଟ୍ ରେସ୍ପନ୍ସିବୁଲ ସିଟିଜେନ୍ ହିସାବରେ କିଛି କରିପାରିବା କଲେ ଆମେ ଧନ୍ୟ ମନେ କରିବୁ ଆମ ରାଜ୍ୟର, ଆମ ପିଲାମାନଙ୍କର। ନାଲ୍କୋ ଏଇ ଅନୁଷ୍ଠାନକୁ ସାଇନ୍ସ ଲାବୋରେଟରୀ ଦେଇଅଛି, କମ୍ପ୍ୟୁଟର ଲାବୋରେଟରୀ ଦେଇଅଛି, ଏବଂ ବିଲ୍ଡିଂର କିଛି ଅଂଶ ବି ଆମେ ସ୍ପନ୍ସର କରୁଛୁ। ତେଣୁ ଯାହା ବି ଅନୁଷ୍ଠାନରେ ହେଉଛି, ବିଭିନ୍ନ ଅନୁଷ୍ଠାନ ଆସିଛନ୍ତି, ସେଥିରେ ନାଲ୍କୋ ବି ମୁଖ୍ୟ ଭୂମିକା ଗ୍ରହଣ କରୁଛି, ସମାଜର ମୁଖ୍ୟ ସ୍ରୋତରେ ଲୋକଙ୍କୁ ନେବା ପାଇଁ ଏକ ପ୍ରଚେଷ୍ଟା। ଥ୍ୟାଙ୍କ ୟୁ। ଦେଖନ୍ତୁ, ଆମେ ଚିନ୍ତା କରିଛୁ ଏକୁ ସ୍ମାର୍ଟ କ୍ଲାସ୍ରେ କନଭର୍ଟ କରିବା ପାଇଁ। ତେଣୁ ଯଦି ସେଇଟା ସ୍ମାର୍ଟ କ୍ଲାସ୍ରେ କନଭର୍ଟ ହେଲା, ତାହେଲେ ଆମ ପିଲାମାନେ ଆହୁରି ସୁବିଧା ପାଇବେ, ଏବଂ ଭବିଷ୍ୟତରେ ଯଦି ସବୁ ପ୍ରକାର ସୁବିଧା ରହିଲା, ତାହେଲେ ଏଇ ସ୍କୁଲ ଗୋଟେ ସର୍ବାନ୍ନତି ପାଇଁ ବହୁକି ସ୍କୁଲ ଗଢ଼ି ଉଠିବ। ତାହେଲେ ଆମେ ଭାବିବୁ ନାଇଁ, ଆମର କିଛି ଅନୁଦାନ ଏଇ ସଂସ୍ଥା ପ୍ରତି ଯେଉଁଟା ରହିଲା ତା'ର ପ୍ରତିପାଦନ ବା ପ୍ରତିଫଳିତ କାର୍ଯ୍ୟକ୍ରମ ହେଲା। ଆମେ ସ୍କୁଲରେ ଚାଲିଛି, ଆନନ୍ଷ୍ଟନ୍ ଆମେ କ୍ରସ୍ କଲୁ, ନାଲ୍କୋ ଫାଇନାନ୍ସିଂରେ ଆମର କମ୍ପ୍ୟୁଟର ଲ୍ୟାବ୍ ଆଜି ଉଦ୍ଘାଟିତ ହେଲା ବାଇ ନାଲ୍କୋ ଚେୟାର ଶ୍ରୀଧର ପାତ୍ର, ଚେୟାରମ୍ୟାନ୍ MD ଆଣ୍ଡ ଚେୟାରମ୍ୟାନ୍। ଏଇ ଅନୁଷ୍ଠାନ ହେଉଛି ସେଲ୍ଫଲେସ୍ ସର୍ଭିସ୍ କରୁଛି, ନିଃସ୍ୱାର୍ଥପର ସେବା। ଏଠାରେ କେହି କର୍ତ୍ତା ନାହାନ୍ତି, କର୍ତ୍ତା ସୋସାଇଟି ଯେଉଁ ସେଥିରେ ଯେଉଁମାନେ ସଭ୍ୟ ରହନ୍ତି ସେମାନେ ସେମାନେ ଆଧ୍ୟାତ୍ମିକ ସାଧକ, ଆଉ ନିଜ ହାତରୁ ଏଠିକି ଆସି କାମ କରିବେ, ଏଠାରୁ କେହି କିଛି ପ୍ରଫିଟ୍ ନିଅନ୍ତି ନାହିଁ। ନାଲ୍କୋ ଅନେକ ଆମର ପକ୍ଷର ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ତା କାରଣ ହେଉଛି ଏଠି ନିଃସ୍ୱାର୍ଥପର ସେବା ଚାଲିଛି, ଏଠି ପଇସାଟିଏ ମଧ୍ୟ ଅନ୍ୟ କାମରେ ବ୍ୟୟ ହେବାର ସମ୍ଭାବନା ନାହିଁ। ନାଲ୍କୋ ଆମେ ଯେତେବେଳେ ଆପ୍ରୋଚ୍ କରିଥିଲୁ ଅନେକ ବର୍ଷ ଆପ୍ରୋଚ୍ କରିଥିଲୁ, କେହି ଶୁଣିନଥିଲେ। କିନ୍ତୁ ଏହି ପୂର୍ବତନ ଯିଏ ଥିଲେ ନାଲ୍କୋ ଚେୟାରମ୍ୟାନ୍ ହେଉଛନ୍ତି ତପନ ଚାନ୍ଦଜୀ, ସେ ଆମକୁ ସ୍ମାର୍ଟ କ୍ଲାସ୍ ନେଇଥିଲେ। ପ୍ରଥମେ ସ୍ମାର୍ଟ କ୍ଲାସ୍ 8ଟା କ୍ଲାସ୍ ଥିଲା ଆମର ସେତେବେଳେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, କେତେଟା ହେଲା 5ଟା। ଆମର କ୍ଲାସ୍ ରୁମ୍ ଥିଲା, ସେକ୍ସନ୍ ଥିଲା ଆମର 6ଟାକୁ ସେ ଫର୍ଣ୍ଣିସ୍ କରିଥିଲେ, ଆଉ 2ଟା ବାକି ଥିଲା। 8ଟାକୁ ଫର୍ଣ୍ଣିସ୍ କରିଥିଲେ, ଆଉ 2ଟା ବାକି ଥିଲା। ବର୍ତ୍ତମାନ ଆମର ଯେଉଁ +2 ବିଲ୍ଡିଂ ତିଆରି ହୋଇଯାଇଛି, ଯେଉଁଥିପାଇଁ କି ଆନନ୍ଦର କପେକ୍ଟର ସେ ହେଉଛନ୍ତି ସି, ସେଇଠି ଆମର ବର୍ତ୍ତମାନ ସାଇନ୍ସ ଟିମ୍, କମର୍ସ ଟିମ୍ ୱାର୍କ କରୁଛି। ସେଇଠି 4ଟା ସେକ୍ସନ୍, ସେଇଠି 4ଟା 4ଟା 6ଟା 6ଟା କ୍ଲାସରୁମ୍ରେ 6ଟା ସ୍ମାର୍ଟ ଦେବାର ମାଗିଛୁ। ନାଲ୍କୋ ସମ୍ଭାବନା ଅଛି, ସେମାନେ ଆମକୁ ଦେଇପାରନ୍ତି। ଆଉ ଯେତକ ଆମ ଲାବୋରେଟରୀ ହେଇଛି ତାକୁ ମଧ୍ୟ ନାଲ୍କୋ ଦେବେ। ମେସର୍ସ ନାଲ୍କୋ ହାଜ୍ ଫାଷ୍ଟ ଫିଜିକ୍ସ ଲାବୋରେଟରୀ, କେମିଷ୍ଟ୍ରି ଲାବୋରେଟରୀ, ବାୟୋଲୋଜି ଲାବୋରେଟରୀ, ଏସବୁ ଫର୍ନିସିଂ ଇଜ୍ ମେଡ୍ ବାଇ ନାଲ୍କୋ ଆଣ୍ଡ ଦେ ହାଭ୍ ଅଲସୋ ଇନାଗୁରେଟେଡ୍ ଦ୍ୟାଟ୍ ଏର୍ଲିଅର୍। ମୁଁ ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ, ଆଧ୍ୟାତ୍ମିକ ଶିକ୍ଷା ଆର ହେଉଛି ମୂଳାଧାର, ସ୍ୱାମୀ ଶିବାନନ୍ଦ ଆଦର୍ଶରେ ଯେଉଁ ତାଙ୍କର ଯେଉଁ ଆଦର୍ଶ ରହିଛି ଶିକ୍ଷା ସମ୍ବନ୍ଧୀୟ ତଥା ମଣିଷ ଜୀବନ କିପରି ଯାପନ କରାଯିବ ସେ ସମ୍ବନ୍ଧୀୟ ତାଙ୍କର ଯେଉଁ
शिक्षा रही सेगुड़िक पिला शिक्षा दि जाए भविष्य जपरी से भल मनीष बड़ मनीष हेन केवल आम मनीष या छाड़ू प्रकृत मनीष समाज को ये हूँ ये विद्यालय लक्ष्य।